आज हूँ सावित्री व्रत। सावित्री व्रत भरी दिन रे ए भोगरे विष मिसे मुझे आकाशटा को मारिदे आने मु चरित्रहीन बोली आगे धरा पड़े नहीं जमीती हेले भी मुझे मारिदेवी। अच्छा असीमा मत कह आज सावित्री मत तमें कौ स्वामी पूजा कल माने तम सिंदूर कौ स्वामी कहीं तू कहन तो सिंदूर कौ स्वामी आज रात जहाँ सहित रात बीतेबी मो सिंदूर से स्वामी ताने तू गोटे बारंगना तमें तो सत्य सावित्री ना सावित्री मैडम तम सिंदूर कौ स्वामी अरे कह तम सिंदूर कौ स्वामी कौ स्वामी आकाश रे निज स्वामी ना ठीक से कही पारे सी भी जड़े तरंगना अरे मु तुम भाज असीमा बोल कौन डाक असीमा चुप बाहर थरु तापर असीमा बोली डाक असीमा अरे तमे पूरा मो पेरी सावित्री व्रत करी छ काय मु काय तमे पाई सावित्री व्रत करबी कोन पाई करबी मु तमे जा को बाहर आनी छ सिय कोन तमे पाई सावित्री करिनि कि असीमा स्वामी कहा जाए मो कह अर्थ स्वामी किए स्वामी तमें जहाँ को बाहर ये घर को नहीं आसीच तमें तारी स्वामी अरे सेल्फी को मुझे बाहे आग पोरा तम सहवास राति कर सीमा जाकु बाहले मुटारो स्वामी ना जा सहित बासर राति कर तार स्वामी अमर मु कहि सुन बाहा बेदी दस दिगपाल सात दीप आठ कल सब साखी रखी शपथ निया जाए हेले बासर राति रे प्रकृत जने पुरुष को स्वामी रो परिचय मिले स्वामी परिचय मिली एथर परंपरा अनुसार असीमा सहित आग बासर राति हम अमर अरे भोग दियो
ଅସୀମା ଆରେ ଭୋଗ ଦିଅ ଭୋଗ ଦେଇ ମୁଣ୍ଡିଆ ମାର ଅମର ଆରେ ଭୋଗ ଦିଅ ବାପା ବାପା ଦେଖିଲେ ବାପା ମୋର ମଦ ବି କେମିତି ହଉଛନ୍ତି ଦେଖିଲେ ଟିକେ ବାପା ଆଜିକାଲି ମଦ ନ ପିଇଲେ ସାବିତ୍ରୀ ମାନଙ୍କର ସତ୍ୟବାନ ହେଇପାରିବେନି ଅମର ବେତୁଲ ଗୁଜା କହୁଛି ମିଛ ସାବିତ୍ରୀ ମାନେ ମିଛରେ ମିଛରେ ଯାହାକୁ ପୂଜା କରନ୍ତି ସିଏ ସ୍ୱାମୀ ମିଛ ସ୍ୱାମୀ ମାନେ ମିଛରେ ମିଛରେ ଯାହାକୁ ଜଳେଇ ଜଳେଇ ମାରନ୍ତି ସ୍ୱାମୀ ପୁରୁଷ ମାନେ ସେଇଦିନ ନପୁଷକ ହୁଅନ୍ତି ବାପା ଯୋଉଦିନ ତାଙ୍କର ବାହାଘର ହେଇଥାଏ ବାହାଘର ହେଇଥାଏ ଆଜି ହଉଛି ସାବିତ୍ରୀ ବ୍ରତ ସାବିତ୍ରୀ ବ୍ରତରେ ମୁଁ ନୂଆ ଶାଢ଼ୀ ନୂଆ ଚୁଡ଼ି ନୂଆ ପରିବାରର ସିନ୍ଦୁର ପିନ୍ଧି ମନ୍ଦିର ଯାଇ ପୂଜା କରି ହେଇ ଆସିଛି ହେଲେ ବାପା ମୁଁ ଜାଣିପାରୁନି ମୁଁ କୋଉ ସ୍ୱାମୀ ପାଇଁ ପୂଜା କରିଛି ମୁଁ କିନ୍ତୁ ହଳଦୀ ପାଣିରେ ଗଙ୍ଗା ପାଣି ମିଶାଇ ସେଲ୍ଫି କି ଗାଧେଇ ଦେଇସାରିଛି ନୂଆ ଶାଢ଼ୀ ନୂଆ ଶଙ୍ଖ ନୂଆ ଫରୁଆର ସିନ୍ଦୁର ଆଣି ଆକାଶ ନାରେ ପିନ୍ଧି ସାବିତ୍ରୀ ବ୍ରତ ପାଳନ କରିଦେଇଛି ଏଠି ମଣିଷ ରୁହନ୍ତି ନା ଆଉ କିଏ ରୁହନ୍ତି ସକାଳୁ ପାଣି ଟିକେ ବି ପିଇନି ବାପା ମତେ କୁହ କୋଉ ସ୍ୱାମୀକୁ ଭୋଗ ଦେଇ ମୁଁ ପାଣି ପିଇବି କୁହ ବାପା ମୋ ସ୍ୱାମୀ କିଏ ଆରେ ମା ତୁ ତାକୁ ବେଦିରେ ବସି ବାହା ହେଇଛୁ ଏଇ ଆକାଶ ତାକୁ ମୁଣ୍ଡିଆ ମାରି ଭୋଗ ଦେଇ ଦେ ମା ଦେ ମା ଦେ ସେଇଟା ମୁଁ କେବେ ବି ହବାକୁ ଦେବିନି କେବେ ହବାକୁ ଦେବିନି ମୁଁ କେବେ ବି ହବାକୁ ଦେବିନି ଅନିମା ମୁଁ ତମକୁ ହାତ ଜଡୁଛି ତମେ ଟିକେ ଚୁପ୍ ରୁହ ଜୀବନ ଯିବା କଥା ଏଥିରେ କିଛି ବାଧା ଉପୁଜିବେ ବାପା ହିସାବରେ ମୁଁ କିଛି କରିଦେଇପାରେ ତାକୁ ମୁଣ୍ଡିଆ ମାର ନା ମୁଣ୍ଡିଆ ମାର ଭୋଗ ଖାଇବାକୁ ଦେ ଅମର ତାକୁ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧାଇ ଘରକୁ ବାହାଇନି ତମେ କିଛି ଭାବନି ସୀମା ତମେ ମୋତେ ଭୋଗ ଦିଅ ମୁଁ ଭୋଗ ଖାଇଦେବି ଆରେ ଦିଅ ତମେ ସେ ଭୋଗ ଖାଇପାରିବନି କାହିଁକି ମୁଁ ତମକୁ ଭୋଗ ଖାଇବାକୁ ଦଉଛି ବୋଲି ଇଏ ସହିପାରୁନି ଦେଖୁଛ କାହାକୁ ବାହା ହେଇ ଆସି କାହାକୁ ଏଠି ଅଧିକାର କରିବାକୁ ବସିଲାଣି ଦେଖିପାରୁଛ ତ ଭୋଗରେ ଅସୀମା ବିଷ ବିଷେଇନି ଦେଖ ଦେଖ ଅସୀମା ସେ ଭୋଗ ତମେ ଆକାଶକୁ ଖୁଆଇବା ପୂର୍ବରୁ ମୁଁ ଆଜି ନିଜେ ତମକୁ ଖୁଆଇଦେବି
ଆଜି ମୋତେ ବଦନାମ କରିବାକୁ ବସିଲାଣି। ନାଇଁ ମୋତେ ବିଶ୍ୱାସ କର, ବିଶ୍ୱାସ କର ଆକାଶ। ସେ ଭୋକର ବିଷ ମେଞ୍ଚେ ଅସୀମା ତୁମକୁ ମାରିଦେ। ଅସୀମା ନୁହେଁ, ଭୋଗରେ ବିଷ ମିଶେଇଛ ତମେ। ତା ନ ହୋଇଥିଲେ ଭୋଗରେ ବିଷ ମିଶେଇଥିଲୁ ଜାଣିଲ କେମିତି? ହଁ ବୋଉ, ସେଲ୍ଫି ନୁହେଁ, ଏ ଭୋଗରେ ବିଷ ମିଶେଇଛି। ଜୀବନୀ ତ ତାହେଲେ ଗଲା କେମିତି? ସତ କହ, ସେ ଭୋଗରେ କିଏ ମିଶେଇଛି? ଆମେ କଣ ଏ ଘରେ ରଖିବା? ଆଜିର ଏଇ ମୁହୂର୍ତ୍ତରେ ସେ ଘରୁ ବାହାରି ଯିବ, ମୁଁ ଆମକୁ କହୁଛି ତାକୁ ନେଇ ସେଇ ଜାଗାରେ ଛାଡ଼ି ଦେଇ ଆସିବ। ବାପା, ବାପା ଡାକିବାକୁ ତୁ ସାହସ କଲୁ କେମିତି? ଗୋଟିଏ ମୁହୂର୍ତ୍ତ ହଉ ନା ପଛେ, ମୁଁ ଏ ଘରର ବୋହୁ ହେଇଥିଲି। ବୋହୁ ହିସାବରେ ଆପଣ ହଉଛନ୍ତି ମୋ ବାପା। ମୁଁ ଯେତେବେଳେ ଆପଣଙ୍କୁ ବାପା ଡାକିଛି, ଆପଣ ମୋ ଜନ୍ମ କଲା ବାପା ପରି, ସେ ଜନ୍ମ କଲା ବାପା ପରି ମୋତେ ଆଜି ଏ ଘରୁ ବିଦା କରିଦେବେ। ବାପା, ମୁଁ କୌଣସି ଜାନି ଯୌତୁକ ନେଇ ଏ ଘରୁ ବିଦା ହେବି। ଆଶୀର୍ବାଦ ହଉ ନା ପଛେ, ମୋତେ ଅଭିଶାପ ଦେ, ଏ ଘରୁ ବିଦା କରିବେ, ଶାଶୁ ଘରକୁ ନେ ବାପା। ମୁଁ ଯେମିତି ନର୍କପୁରକୁ ଚାଲି ଯେତେବେଳେ ପ୍ରଥମ କରି ଏ ଘରକୁ ଆସିଲି, କିଛି ମିଳୁ କି ନ ମିଳୁ, ପ୍ରଥମେ ମୋତେ ବାପା ମା ମିଳିଥିଲେ। ମୋ ମାର ପ୍ରଥମ କରି ମୋ ମା କ୍ଷୀର ସ୍ନେହ, ମା କ୍ଷୀର ମମତା, ଆଉ ମାର ପଣତ କାନିରେ ମୁଁ ମୁହଁ ପୋଛେ। ଜନ୍ମ କଲା ପରେ ମୁଁ ଏ ଘରୁ ବିଦା ହେଲା ବେଳେ ଆପଣ ମୋ ପାଇଁ ଗୁମୁରି ଗୁମୁରି କାନ୍ଦି ମୋତେ ଯେମିତି ଲାଗିବ ମୁଁ ଆପଣଙ୍କର ଝିଅ। ସ୍ୱାମୀ ମନ ନେଇ ଚଳିବ, ସ୍ୱାମୀ ମନ ନେଇ ଚଳିଲେ ସଂସାର ସୁଖମୟ ହେଇଥାଏ, ଆଉ ସ୍ୱାମୀ ସୁଖରେ ନିଜକୁ ସମର୍ପଣ କରିଦେଲେ ସବୁ ଦୁଃଖ ଦୂର ହେଇଯାଏ। ଏତିକି ମୋ କଥା ରଖିବ ସୀମା, ରଖିବ ମୋ କଥା।
ଆପଣ ହେଉଛନ୍ତି ଅସୀମାଙ୍କ ବାପା। ମୋ ବାପା ସହିତ ଆପଣ ସମାନ। ନିଜ ଝିଅକୁ ବୁଝେଇବାକୁ ଚେଷ୍ଟା କରିବେ, ଆପଣ ଯଦି ବୁଝେଇ ଦେବେ ତାଙ୍କ ଜୀବନ ହସି ଉଠିବ। ବୁଝେଇ ଦେବେ ଆପଣ, ବୁଝେଇ ଦେବେ। ଆକାଶ ବାବୁ, କ୍ଷମା ହଉଛି ମଣିଷର ପ୍ରକୃତ ବନ୍ଧୁ। କ୍ଷମା କରିଦେଲେ ସବୁ ଭୁଲ ବୁଝାମଣା ହେଇଥିବା ଆପଣାର ମଣିଷ ଗୁଡାକ ଆହୁରି ଆପଣାର ହେଇଯାଆନ୍ତି। ଅସୀମାର ସବୁ ଭୁଲକୁ ଆପଣ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ। ବୋଉଙ୍କ ଠାରୁ ଶୁଣିଥିଲି ଆପଣଙ୍କର ଆଖି ଅପରେସନ କଥା। ଡାକ୍ତର ଅସିତ ପାଖକୁ ଯାଇ ଆପଣଙ୍କର ଆଖିଟାକୁ ଅପରେସନ କରେଇଦେବେ। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ କହୁଛି, ମୁଁ ଯଦି ଏ ଘରକୁ ଆସି କିଛି ଭୁଲ କରିଥାଏ ତାହେଲେ ଚଳ ଚଳ କରି ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆପଣମାନେ ମୋତେ ସମସ୍ତେ କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ। ପୁଣି କହିକି ଫେରିଲୁ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ଦେଇ ଆପଣ ମୋତେ ବୋହୁର ମାନ୍ୟତା ଦେଇଥିଲେ। ମୁଁ ଯେତେବେଳେ ଆପଣଙ୍କର ବୋହୁ ହେଇପାରିଲିନି ତାହେଲେ ଏଗୁଡ଼ାକ ମୁଁ ଆଉ ପିନ୍ଧିବି କାହିଁକି। ମୁଁ ଆପଣଙ୍କୁ ହାତ ଜଡ଼ୁଛି ବୋ, ଆସନ୍ତୁ, ଏସବୁ ଏସବୁ ମୋ ହାତରୁ ଖୋଲେଇ ଦିଅନ୍ତୁ, ପୋଛେଇ ଦିଅନ୍ତୁ ମୋ ମଥାର ସିନ୍ଦୁର। ତାହେଲେ ମୁଁ ଏଠୁ ଚାଲିଗଲା ପରେ ଏ ଦୁନିଆ ମୋତେ ଦେଖି କହିବ, ହେ ନାରୀ ତମ ସିନ୍ଦୁର କୁସମୀର ପୁଣ୍ୟର କରି କଣ କୀତ ସପତରେ ବଦଳେ ସିନ୍ଦୁର ଗୋସ୍ୱାମୀର ତମ ସିନ୍ଦୁର ଗୋସ୍ୱାମୀର।